ବନିତା ବନିତା ଏ ବନିତା ଆଲୋ ବସ୍ ବସ୍ ତ ଝିଅ ପାଇଁ ଗୋଟେ ପ୍ରସ୍ତାବ ଆଣିଥିଲି ରାଜି ତ? ହଁ ଏଇଟା ତ ଭଲ କଥା ହେଲେ ପୁଅ ଭଲ ନୁହଁ ନା ଥରେ ଗୁଡୁଗୁଲା ବାପା ନା ବୋଉ ନା ଉଲ୍ଲାସ ଗାଁଟାର ବଡ ସର। ତ ଓହୋ ମୁଁ ଝିଅକୁ ପଚାରିକି କହିବି ଠିକ ଅଛି ସବିତା ଏ ସବିତା କାଇଁ ମୋ ମନଟା ଧରି ଖାଲି ଘୁରି ପକଉଯିବ କଣ ହେଲା କହ ବସ୍ ବସ୍ ତ ପୁଅ ପାଇଁ ଗୋଟେ ପ୍ରସ୍ତାବ ଆଣିଛି। ଝିଅଟା ସୁନ୍ଦର ଅଛି ତ? ହଁ ହଁ ଗୋଟିଏ ଚାଉଳରେ ଗଲା। ଓହୋ ଏଇଟା ତ ଭଲ କଥା ତାହେଲେ ପରଦିନ ଆମେ ତାଙ୍କ ଘରକୁ ଦେଖା କରିବା ପାଇଁ ଯିବା। ହଉ ଠିକ ଅଛି ନମସ୍କାର। ଘରେ ଭିତରେ ଆସିବେ ଆଉ ଆଜି ଆମେ ପାଟିରେ କିଛି ଆସୁନି ନା ନା ଝିଅ ତ ସବୁ କହିଛି ଏଥର ଝିଅ ଗୁଡାକ ଆସିବେ କି? ଘର କାମ ସେଇଆ କରିପାରେ ଭାତ ଡାଲି ଆମିଷ ନିରାମିଷ ପିଠା ପଣା ସବୁ କରିପାରିବି। हाउ हाउ अभिनंदन चला। ଘର କାମ ମୋ ଝିଅ ସେଥିରେ ପାରଙ୍ଗମ। कितने तेजस्वी लोग हैं हमारे पास, कितने शानदार विचार रखते हैं।